ତୈଳ କମ୍ପାନୀରୁ କିଣାଯାଇଥିବା ଏହି ଏଲ୍ପିଜି ସିଲିଣ୍ଡର ଉପରେ କେନ୍ଦ୍ର ସରକାର ସିଧାସଳଖ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବସିଡି ଜମା କରୁଛନ୍ତି। ତେବେ ଆୟକର ପୈଠ କରିବାରେ ଅସମର୍ଥ ଲୋକଙ୍କୁ 40.71 କୋଟି ଟଙ୍କାର ସବସିଡି ଯୋଗାଉଥିବା କେନ୍ଦ୍ର ସରକାର ଅତିରିକ୍ତ ସବସିଡି ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରିବେ। ତେବେ ଏଥିପାଇଁ ଗ୍ରାହକଙ୍କୁ ବାଲାନ୍ସ ରାଶି ଦେବାକୁ ପଡ଼ିବ ଆଉ ସିଲିଣ୍ଡର କିଣିବାକୁ ପଡ଼ିବ। ତେବେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଥିବା ଏମିତି କିଛି ଲୋକେ ଅଛନ୍ତି, ଯେଉଁମାନେ କେନ୍ଦ୍ର ସରକାରଙ୍କଠାରୁ ଗୋଟିଏ ଟଙ୍କା ସବସିଡି ମଧ୍ୟ ପାଇନାହାନ୍ତି। ତେଣୁ ଏମାନେ ସମସ୍ତେ ଏଲ୍ପିଜି ଗ୍ରାହକ ଗ୍ୟାସ୍ ଏଜେନ୍ସିକୁ ଯାଇ ଜୁନ୍ 1 ପୂର୍ବରୁ ସେମାନଙ୍କର ଆଧାର ଲିଙ୍କ କରିନେବା ଉଚିତ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ ଫିଙ୍ଗର ପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ପୂର୍ବରୁ କୌଣସି ସମୟ ସୀମା ସ୍ଥିର କରାଯାଇ ନଥିଲା, ବର୍ତ୍ତମାନ କେବଳ ମେ 31କୁ ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ଜୁନ୍ 1ରୁ କେବଳ ଯେଉଁମାନେ କେୱାଇସି ସମ୍ପୂର୍ଣ୍ଣ କରିଥିବେ, ସେମାନେ ହିଁ ସବସିଡି ପାଇବେ। ଏହା ବ୍ୟତୀତ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି। ଯେଉଁମାନେ କେୱାଇସି କରାଉନାହାନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର ଦିଆଯିବ ଆଉ କୌଣସି ସବସିଡି ଦିଆଯିବ ନାହିଁ। ସେଗୁଡ଼ିକ କାର୍ଯ୍ୟକାରୀ କରାଯିବ। ତେଣୁ ଏମିତି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ କେୱାଇସି ସମ୍ପୂର୍ଣ୍ଣ କରିବା ନିହାତି ଜରୁରୀ। ତେବେ ବିଷୟରେ ଅଧିକ ସୂଚନା ପାଇଁ ଆପଣ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ଚାହିଁଲେ ଯୋଗାଯୋଗ ମଧ୍ୟ କରିପାରିବେ।